ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ଧବଳେଶ୍ୱର ଘାଟରେ, ଯେଉଁମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ଜରି ପାଲ ଟାଙ୍କି ରହିଛନ୍ତି, ସେମାନଙ୍କ କତିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚନ୍ତି ଏବଂ ସହାୟତା ବଢ଼ାଉଛନ୍ତି, ତାଙ୍କୁ ବିସ୍କୁଟ୍ ଦେଉଛନ୍ତି, କାରଣ ସେ 2-3 ଦିନ ହେବ ଏଇ ରାସ୍ତା ଉପରେ ଆସିକି ପହଞ୍ଚିଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ଯେଉଁ ଲୋକମାନେ 2-3 ଦିନ ହେଲା ରହିଛନ୍ତି ସେମାନଙ୍କ କତିରେ କିଭଳି ସହଯୋଗ ପହଞ୍ଚିପାରେ, ସେମାନଙ୍କୁ ସୁବିଧା ପହଞ୍ଚିପାରେ, ସେମାନଙ୍କ ପାଇଁ କିଛି ବିସ୍କୁଟ୍ ଆଣିଛନ୍ତି ସାଙ୍ଗରେ ଏବଂ ସେ ପିଲାମାନେ ମଧ୍ୟ ତାଙ୍କୁ ଘେରି ରହିଛନ୍ତି, ବିସ୍କୁଟ୍ ମଧ୍ୟ ପିଲାଙ୍କ ହାତରେ ରହିଛି ଏବଂ ଦେଖିପାରୁଥିବେ ଯେଉଁ ବିସ୍କୁଟ୍ ରହିଛି ସେମାନଙ୍କୁ ଆଣିକି ଦେଉଛନ୍ତି ଏବଂ ଗୋଟେ ସାମାଜିକ କର୍ମୀ ହିସାବରେ ସେ ଯେହେତୁ କାମ କରୁଛନ୍ତି 1 ଦିନ ଧରିକି ଏବଂ ତାଙ୍କର ଏହି ସମୟରେ ଗୋଟେ ଆବଶ୍ୟକତା ବୁଝିଲେ କି ପିଲାମାନେ ଯେଉଁଭଳି ରହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଆପଣ ଆସିଛନ୍ତି, ଯେଉଁ ବସ୍ତି ରହିଛି ତାଙ୍କୁ ଆପଣ ବହୁତ ଦୁର୍ଦିନ ଭିତରେ ଅଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଅଛନ୍ତି, ବହୁତ ମାନେ ଦୁଃଖ ଲାଗୁଛି ଦେଖିଲେ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟେକ ମଣିଷ ସୁଖରେ ଶାନ୍ତିରେ ଭଲରେ ରୁହନ୍ତୁ, ଏଇ ଯେଉଁ ଦୁର୍ଦିନ ଆସିଛି ଏଇଟା ମଧ୍ୟ ଟଳିଯାଉ। ଆଉ ଆଉ ସବୁ ସ୍ୱେଚ୍ଛାସେବୀ ସଂଗଠନ ପ୍ରତ୍ୟେକ ଲୋକ ବର୍ତ୍ତମାନ ଏଇ ଦୁର୍ଦିନ ସମୟରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାନ୍ତୁ। ତେଣୁ ଆହୁରି ବସ୍ତି ଅଛି, କାଠଯୋଡ଼ି ବସ୍ତି, ଆମର 7 ଦିନିଆ ଗୋଟେ ଆମର ହେଇଛି ପ୍ଲାନିଂ, 7 ଡେଜ୍ର ଆମର ଗୋଟେ ପ୍ଲାନିଂ ହେଇଛି, ପ୍ରତ୍ୟେକ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଆମେ ପହଞ୍ଚିବୁ, ଆମେ ପହଞ୍ଚିବୁ, ଆମ ସକ୍ଷମତା ଅନୁସାରେ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ଆଜି ବି ଆମେ ଯେତିକି ସାମଗ୍ରୀ ଆଣିଥିଲୁ ତାହା ମାନେ ଦେଖିକି ଦୁଃଖ ଲାଗିଲା, ଏଠି ବହୁତ ଲୋକ ଅଛନ୍ତି, ଆଇଡ଼ିଆ ଟିକେ ନଥିଲା, ତ ଆମେ ପୁଣି ଆଗେଇ ନେଇଠି ଆସିବୁ ଆଉ ସେମାନଙ୍କର ଯାହା ବି ଆମ ସକ୍ଷମତା ଅନୁସାରେ ଚେଷ୍ଟା କରିବୁ ତାଙ୍କ ପାଖରେ ଠିଆ ହେବା ପାଇଁ। ଅନେକ ପରିବାର ପିଲାମାନେ ସହିତ ରାତିରେ ରହୁଛନ୍ତି, ଘରେ ଯେହେତୁ ପାଣି ଜମିଛି ସେମାନଙ୍କ କତିରେ ଠିକ୍ସେ ଖାଇବା ପହଞ୍ଚୁନି, ପ୍ରଶାସନ ପହଞ୍ଚୁନି ବୋଲି ଅଭିଯୋଗ କରୁଛନ୍ତି, ତାକୁ ଏ ସମୟରେ ସାହାଯ୍ୟ କରିବା ଗୋଟେ ଭାବୁନାହାନ୍ତି? ସରକାର ତ ସରକାର ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି, କିଏ ଆଜ୍ଞା କାହିଁକି ଚାହିଁବ କି ଲୋକ ଦୁଃଖ କଷ୍ଟରେ ରୁହନ୍ତୁ ତାଙ୍କୁ ସାହାଯ୍ୟ ନ କରିବା ପାଇଁ, ଆମର ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ଦେଖିପାରୁଥିବେ ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କ୍ଲିୟର କରିବି, ମୁଁ ଆଜ୍ଞା କେଉଁ ମିଡ଼ିଆକୁ ଡାକି ନାହିଁ, ମୁଁ ଏଇଠି ଆସିବା ସମୟରେ ଆପଣମାନେ ଏଇଠି ଏଇଟା ଗୋଟେ କୋଇନ୍ସିଡେନ୍ସ ଆପଣମାନେ ଥିଲେ, ଯେହେତୁ ଆପଣମାନେ ପଚାରୁଛନ୍ତି ମୁଁ କହୁଛି, ନହେଲେ ଅଭିଯୋଗ ହେବ କି ମୁଁ କ୍ୟାମେରା ଡକେଇକି ଲୋକଙ୍କୁ ଦେଖି। ମ୍ୟାଡ଼ାମ ଗୋଟେ କଥା ହେଉଛି, ଏଇଭଳି ସ୍ଥିତିରେ ଯଦି ସାହାଯ୍ୟ ଜଣେ କରୁଛି ନିଶ୍ଚିତ ଭାବରେ ଆମେ ଖବର ମଧ୍ୟ ପୋଷଣ କରିବା ଆମର ଦାୟିତ୍ୱ ରହିଛି। ବହୁତ ଧନ୍ୟବାଦ, ଆପଣମାନେ ବି ବହୁତ କରୁଛନ୍ତି, ସମସ୍ତେ କରୁଛନ୍ତି, ଦୁର୍ଦିନ ସମୟରେ ପ୍ରତ୍ୟେକ ଲୋକଙ୍କୁ ସହାୟତାର ହାତ ବଢ଼େଇବା ଗୋଟେ ମଣିଷର କର୍ତ୍ତବ୍ୟ। ମ୍ୟାଡ଼ାମ ଆହୁରି କାଠଯୋଡ଼ି ବିହାର ରହିଛି, ବାଲିସାହି ବସ୍ତି ରହିଛି, ସେଠି ମଧ୍ୟ ଅନେକ ବିପନ୍ନମାନେ ରହିଛନ୍ତି 2-3 ଦିନ ହେବ, ଆଜ୍ଞା ଆଜ୍ଞା ସମସ୍ତଙ୍କୁ, ଆଜ୍ଞା ଏଇ ସମୟରେ ବର୍ତ୍ତମାନ ସମସ୍ତଙ୍କୁ ସହାୟତାର ଆବଶ୍ୟକତା ରହିଛି ଆଉ ପ୍ରତ୍ୟେକ ଲୋକ ଯେଉଁମାନେ ମୋତେ ଦେଖୁଛନ୍ତି ମୁଁ ଚେଷ୍ଟା, ମୋର ସେଇଆ ହିଁ ବାର୍ତ୍ତା ରହିବ, ଅନୁରୋଧ ରହିବ କି ସମସ୍ତଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏଇ 2 ଦିନ ସମୟରେ। ବର୍ଷା ପ୍ରିୟଦର୍ଶିନୀ ଯେ ଅଭିନେତ୍ରୀ ଅଛନ୍ତି ସେ ସହାୟତାର ହାତ ବଢ଼େଇଛନ୍ତି, ଯେଉଁ ପିଲାମାନେ ରହିଛନ୍ତି ଯେଉଁ କାଠଯୋଡ଼ି ବସ୍ତି, ଯେଉଁ କ୍ଷମା କରିବେ ଧବଳେଶ୍ୱର ବସ୍ତିର ଯେଉଁ ବିପନ୍ନମାନେ ରହିଛନ୍ତି, ଯେହେତୁ ରାସ୍ତା ଉପରେ 2-3 ଦିନ ହେବ ରହିଛନ୍ତି, ପିଲା ଛୁଆଙ୍କ ସହିତ ରହିଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକରୁ କ୍ୟାମେରା ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।